ସମଲେଇ ମନ୍ଦିର ପ୍ରାଙ୍ଗଣରେ ଆସ୍କା ଘୁମୁସର ଜିଲ୍ଲାର ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ମେଗା ପ୍ରଶିକ୍ଷଣ ଶିବିର। ହିଞ୍ଜିଳିକାଟୁ ନିକଟସ୍ଥ ମା ସମଲେଇ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି ଆସ୍କା ଘୁମୁସରର ଜିଲ୍ଲା ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ପ୍ରଶିକ୍ଷଣ ବର୍ଗରେ ମୁଖ୍ୟ ପ୍ରଶିକ୍ଷକ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ରାଜ୍ୟ ସମ୍ପାଦକ ପୃଥ୍ୱୀ ଭାଇ, ସଭା ସଞ୍ଚାଳକ ଯଜ୍ଞ ଭାଇ, ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ ପଣ୍ଡା, ଜିଲ୍ଲା ସଭାପତି ବିଜୟ ସ୍ୱାଇଁ, ଜିଲ୍ଲା ପ୍ରଭାରୀ ପ୍ରକାଶ ମଙ୍ଗରାଜ, ଆସ୍କା ବିଧାୟକ ସରୋଜ ପାଢ଼ୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ, ହିଞ୍ଜିଳି ବିଧାୟକ ପ୍ରାର୍ଥୀ ଶିଶିର ପାଢ଼ୀ ସମେତ ଅନେକ ପଦାଧିକାରୀ, ସମସ୍ତ ମଣ୍ଡଳ ସଭାପତି, ମଣ୍ଡଳ ପ୍ରତିନିଧି, ପ୍ରତ୍ୟେକ ମଣ୍ଡଳର 3 ଜଣିଆ ଟୋଲି ସମେତ ସମସ୍ତ ମଣ୍ଡଳରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ବର୍ଗରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଶ୍ରୀ ଶାରଦା ଭାଇ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସ୍ୱର୍ଗତ ଦୀନ ଦୟାଲ ଉପାଧ୍ୟାୟଙ୍କ ସେବା ବଳିଦାନ ବିଷୟରେ କହିବା ସହ ସଂଘ ସର୍ତ୍ତା ବିଧିର 5 ପରିବର୍ତ୍ତନ ବିଷୟରେ ବିସ୍ତୃତ ବିବରଣୀ ଜଣାଇଥିଲେ। ଉକ୍ତ ବର୍ଗର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କୁ ଜଣେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ ଗଢ଼ି ତୋଳିବାର ଏକମାତ୍ର ଉଦ୍ଦେଶ୍ୟ। ଏହି ବର୍ଗରେ ପ୍ରଶିକ୍ଷିତ କର୍ମୀମାନେ ନିଜ ନିଜ ମଣ୍ଡଳ ସ୍ତରରେ 24 ଘଣ୍ଟିଆ ପ୍ରଶିକ୍ଷଣ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ମଣ୍ଡଳ ସଭାପତିମାନଙ୍କୁ ନିର୍ଦ୍ଦେଶ ଥିବା ସୂଚନା ମିଳିଛି। ଏହି ପ୍ରଶିକ୍ଷଣ ବର୍ଗ ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ଦେଇଥିଲେ। ଆଗାମୀ ଦିନ ମାନଙ୍କରେ ଦଳର ସାଂଗଠନିକ ସ୍ଥିତି ମଜବୁତ କରି ପଞ୍ଚାୟତ ନିର୍ବାଚନରେ ସମସ୍ତ ପଞ୍ଚାୟତ ହାତେଇବା ଏକମାତ୍ର ଲକ୍ଷ୍ୟ ଥିବା ସୂଚନା ମିଳିଛି। ପରିଚୟ ଜାଣିନ ତ ପଚାରୁଛ କେମିତି? ସାଧାରଣ ସମ୍ପାଦକ ରାଜ୍ୟ ଶାରଦା ପ୍ରସାଦ ଶତପଥୀ। କ'ଣ କହିବେ ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଏଠି? ଇଏ ପ୍ରଶିକ୍ଷଣର ପ୍ରସ୍ତୁତି ବୈଠକ ଥିଲା। ଭାରତୀୟ ଜନତା ପାର୍ଟିରେ ପ୍ରଶିକ୍ଷଣ ଗୋଟିଏ ଆମର କାର୍ଯ୍ୟ ପଦ୍ଧତି ଭିତରେ ଗୋଟିଏ ଅଙ୍ଗ। ପ୍ରତି କାର୍ଯ୍ୟକର୍ତ୍ତାର ପ୍ରଶିକ୍ଷଣ କରାଇବା, ପାର୍ଟିରେ ତାଙ୍କୁ ତିଆରି କରାଇବା, ଲମ୍ବା ସମୟ କାର୍ଯ୍ୟକର୍ତ୍ତା କାମ କରିବେ ପାର୍ଟି ପାଇଁ, ସେଥିପାଇଁ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ପାର୍ଟିର ଇଏ ପ୍ରଶିକ୍ଷଣର ପ୍ରସ୍ତୁତି ବୈଠକ ଥିଲା। କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍? ଇଏ ମଣ୍ଡଳ ସ୍ତରରେ 7 ମାର୍ଚ୍ଚରୁ ଆରମ୍ଭ ହୋଇକରି 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।